ଆପଣ ଶୁଣିବାକୁ ଯାଉଛନ୍ତି ଦ ଷ୍ଟୋରି ଅଫ୍ ଶ୍ରୀକୃଷ୍ଣ ହାର୍ଟ ଏଣ୍ଡ ଲର୍ଡ ଜଗନ୍ନାଥ। ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଏକା କେହି ନଥିଲେ ପାଖରେ, ନଦୀ କୂଳରେ ସେ ବସିଥିବା ବେଳେ କୃଷ୍ଣଙ୍କ ଚରଣ ହରିଣ ଭାବିକି ଶିକାରୀ ମାରିଲା ତୀରଟା ପାଦରେ। ନେଲାକା ଜୀବନ କଲା କି ପାପ ସେ କ୍ଷମା ମାଗିକି ଭୁଲ ବୁଝିକି ତାପରେ କୃଷ୍ଣଙ୍କ ଶରୀର ଜଳେଇଦେଲା, କିନ୍ତୁ ଯେତେ ବି ଜଳେଇଲେ ହୃଦୟ ନା ଜଳେ। ମାଂସ ନୁହଁ ହାର୍ଟ ଅଦ୍ଭୁତ ଧାତୁର, ଧରିବ ତା ଦେହରେ ବାଜିଲେ ଆଲୁଅ। ବ୍ରହ୍ମ ପଦାର୍ଥକୁ ବାନ୍ଧିକି କାଠରେ ନଦୀରେ ଭସେଇ ଦେଲା ତା ସାଥିରେ। ପୁରୀ ରଜା ବଡ ଭକ୍ତ, ବ୍ରହ୍ମ ପଦାର୍ଥ ବିଷୟରେ ଜାଣିଲେ ସେ ସ୍ୱପ୍ନରେ ଚାହିଁଲେ ହୃଦୟ ଦ୍ୱାରା ଗଢିବେ ସେ ମୂର୍ତ୍ତି। ପରେ କେହି ବି କାରିଗର କରିପାରିଲେନି ସୃଷ୍ଟି, ତ ବିଶ୍ୱକର୍ମା ଆସି ରାଜାଙ୍କୁ କହିଲେ କି ଏକୋଇଶ ଦିନ ପାଇଁ ଏକୁଟିଆ କାମ କରିବେ, ଆହାର ପାଣି ବି ନାହିଁ, ମୂର୍ତ୍ତି ସବୁ ଗଢିବେ। ପରେ ଚଉଦ ଦିନରେ ମହାରାଣୀ ପୁରା ଡରିଲେ ଆଉ ଖୋଲିଦେଲେ ସେ କପାଟ। ବିଶ୍ୱକର୍ମା ନଥିଲେ ଆଉ ମୂର୍ତ୍ତି ସମାପ୍ତ, ବ୍ରହ୍ମ ପଦାର୍ଥ ତା ଭିତରେ ନଥିଲା ଗୋଡ ହାତ। ଆଉ ପ୍ରତିବାର ବର୍ଷ ଚେଞ୍ଜ ହୁଏ ମୂର୍ତ୍ତି। ନବେ ମସିହାରେ ପିଲାଟେ କାନ୍ଦିଲା, ଅତି ଦୁର୍ବଳ ସେ ବଞ୍ଚିବା ନଥିଲା। ତତେ ଡାକିଲା ବୋଉ ଆଜି ସାକ୍ଷୀ, ସେ ପିଲାଟା ମୁଁ ମତେ ବଞ୍ଚେଇଲା କାଳିଆ। ସବୁ ବର୍ଷ ମହାବାତ୍ୟାଟେ ଆସେ, ଯେ ଡର ଭୟ କଣ ତୁ ଆମ ପାଖରେ। ଦୁନିଆ ସାରା ଲୋକ ତତେ ଦେଖିବାକୁ ଆସନ୍ତି, ତୋରୁ ଯୋଗୁ ପୁରୀ ଲୋକ ଖାଇବା ଖାଇପାରନ୍ତି। ରଥଯାତ୍ରା ସବୁ କରନ୍ତି ଦର୍ଶନ, ଜାତି ଧର୍ମ ନାହିଁ ସମସ୍ତେ ସମାନ। ଛେରା ପହରାରେ ଆମ ଗଜପତି ରଜା, ଫୁଲ ଚନ୍ଦନରେ ରଥ କରନ୍ତି ସେ ସଭା। କୋଟି କୋଟି ତୋର ଭକ୍ତ, ଗାଳି ସହିବୁ କିନ୍ତୁ ତୁ ସହିବୁନୁ ଗର୍ବ। ଦେଖ କରୋନା ବି ରୋକି ପାରିଲାନି ରଥ, ଏଇଟା ହେଲା ଆମ ଜଗନ୍ନାଥ କଥା କଥା। ଲେଟ୍ସ ଗୋ। ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଗରିଆ, ନାଥ କାଳିଆ କେହି ନାହିଁ ତୋ ଭଳିଆ। ନାଥ କାଳିଆ ଚକା ଗରିଆ, ନାଥ କାଳିଆ। ଉଡ଼େ ପତିତ ପବନ, ସବୁଦିନ ହୁଏ ପତକା ବଦଳ, ସବୁ ଦିଗରୁ ସେ ଦେଖାଯାଏ ଏକା। ଏଇଟା ରହସ୍ୟ ସୁଦର୍ଶନ ଚକ୍ରର, ବଡ଼ ଦେଉଳର ପଡ଼େନି ଛାଇ। ମହାପ୍ରସାଦ କେବେ ନଷ୍ଟ ହୁଏ ନାହିଁ, ଏସବୁ ଅଦ୍ଭୁତ ଘଟଣା ପାଇଁ। ବିଷ୍ଣୁ ରୂପ ନୀଳ ଶୈଳ ଦାୟୀ, ଧଳା ଘୋଡ଼ାରେ ଚଢ଼ିବ କାଞ୍ଚି କାବେରୀ, ତା ଭକ୍ତ ପାଇଁ ଲଢ଼ିବ। ରଥଯାତ୍ରା ସାରି ରସଗୋଲା ଦେଇ ମହାଲକ୍ଷ୍ମୀକୁ ଖୁସି ସେ କରେଇବ। ଭକ୍ତ ତୋର ସବୁ ଦେଶରେ, ଅତି ସୁନ୍ଦର ମୋ କାଳିଆର ସୁନା ବେଶ। ଭାରି ବଢିଆ ଡାଲମା ଅଭଡ଼ା ଆଉ ବେସର, ଖଜା ପିଠା ଗଜା ଥରେ ଖାଇକିରି ଦେଖ। ଲେଟ୍ସ ଗୋ। ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଗରିଆ, ନାଥ କାଳିଆ କେହି ନାହିଁ ତୋ ଭଳିଆ। ନାଥ କାଳିଆ ଜୟ ଜଗନ୍ନାଥ, ନାଥ କାଳିଆ ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ। ନାଥ କାଳିଆ ଚକା ଗରିଆ, ନାଥ କାଳିଆ କେହି ନାହିଁ ତୋ ଭଳିଆ। ନାଥ କାଳିଆ ଚକା ଗରିଆ, ନାଥ କାଳିଆ କେହି ନାହିଁ ତୋ ଭଳିଆ। ବାତ୍ୟା ଆସିଲା, ସେତେବେଳେ ସମାଚାର ଗଲା କଳ୍ପ
ବୃକ୍ଷ ଭାଙ୍ଗି ଯାଇଛନ୍ତି, କଳ୍ପ ବୃକ୍ଷ ନଷ୍ଟ ଭ୍ରଷ୍ଟ ହେଇଛନ୍ତି। ମୁଁ ସୂଚନା ଦେଇଥିଲି ବିଭିନ୍ନ ଗଣମାଧ୍ୟମରେ, ଆଜି ମଧ୍ୟ କହୁଛି କଳ୍ପ ବୃକ୍ଷଙ୍କର କିଛି ହେଇନାହିଁ। ତାଳପତ୍ର ଭାଙ୍ଗିବା ଏହା ହେଉଛି ପ୍ରକୃତିର ଧର୍ମ ଅଟେ। ତେଣୁ ମୂଳ କଳ୍ପ ବୃକ୍ଷ ଚୋପେ ହେଲେ ହଲି ନାହାନ୍ତି, ଯଥା ପୂର୍ବମ୍ ତଥା ପରମ୍ ନ୍ୟାୟରେ ସେଇ ପବିତ୍ର ସ୍ଥାନରେ ବିରାଜମାନ କରିଛନ୍ତି। କଲେ କଲେ ସେଠାରେ କଳ୍ପ ବୃକ୍ଷ ନାମକ ସର୍ବ ପ୍ରାଚୀନ ବଟ, ନୀଳଗିରି ନାମକ ପର୍ବତ ଏବଂ କାନନାବୃତ ହୋଇଛି, ହୋଇ ରହିଅଛି ରୋହିଣୀ ନାମ କାରଣାଧିପୂର୍ଣ୍ଣ କୁଣ୍ଡର କୂଳରେ ଇନ୍ଦ୍ର ନୀଳମଣି ଭଗବାନ ବାସୁଦେବ ଜଗନ୍ନାଥ ଶାଶ୍ୱତ ମୁକ୍ତିପ୍ରଦ ବିଗ୍ରହ ରୂପରେ ବିରାଜମାନ କରିଛନ୍ତି। କହୁଛନ୍ତି ସେଠି ରୋହିଣୀ ନାମକ ଏକ କୁଣ୍ଡ ଅଛି, କାରଣୋଦକ କୁଣ୍ଡ। କ'ଣ କହିବି ତମକୁ କ୍ଷେତ୍ର ବିଷୟରେ, ସେଇ ରୋହିଣୀ ନାମକ କୁଣ୍ଡରେ ଗୋଟିଏ କାକ ପଡ଼ି ସେ ଚତୁର୍ଭୁଜ ଧାରଣ କଲା। ଜୈମିନୀ କହୁଛନ୍ତି ଶିଷ୍ୟଗଣମାନ, ଯେଉଁଠି ଗୋଟିଏ କାକ ପାଣିରେ ଗାଧେଇ ପଡ଼ି ବିସ୍ତୃତ ପ୍ରାପ୍ତ ହେଲା, ଯେଉଁଠି ଚତୁର୍ଭୁଜ ନାରାୟଣତ୍ୱ ପ୍ରାପ୍ତ ହେଲା, ସେଠି ଆମେ ମନୁଷ୍ୟ ଭଗବାନଙ୍କର ସୃଷ୍ଟିର ସର୍ବଶ୍ରେଷ୍ଠ ଜୀବ ହେଉଛନ୍ତି ମନୁଷ୍ୟ, ସର୍ବଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ। ସିଏ ମୁକ୍ତି ଲାଭ କରିବନି, କେତେବେଳେ କରିବ? ଯେତେବେଳେ ତାଙ୍କର ହବ, ଯେତେବେଳେ ତାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବ। ଯେପରି ମହାରାଜ ଇନ୍ଦ୍ରଦ୍ୟୁମ୍ନ ତାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିଥିଲେ, ବ୍ୟାକୁଳ ହେଇ ପଡ଼ିଲେ, ତାହାଙ୍କୁ ଦର୍ଶନ ମା କହୁଛନ୍ତି।